ଦଳର ହେବେ ନା ପୁଅ ପାଇଁ ଖଟାଇବେ ବଳ। ମନମନ୍ଥଙ୍କ ପାଇଁ ଏବେ ହରଡ଼ ଘଣାରେ ସୁର। ସାରା ଜୀବନ କଂଗ୍ରେସ ପାଇଁ ଖଟିଛନ୍ତି ସୁର। ଜଟଣୀ ବିଧାୟକ ସୁର ରାଉତରାୟ ସ୍ୱୀକାର କରିଛନ୍ତି କଂଗ୍ରେସ ତାଙ୍କୁ ଖୁବ୍ ଦେଇଛି। 2019 ମସିହାରେ ଏଇ ମୋର ଶେଷ ନିର୍ବାଚନ କହି ଲଢ଼ିଥିଲେ ସୁର। 24 କିନ୍ତୁ କଂଗ୍ରେସରେ ଥାଇ ପୁଅ ମନମନ୍ଥ ପାଇଁ ଲଢ଼ୁଛନ୍ତି ବିଜୟ ବାଜି। ଭୁବନେଶ୍ୱର ଲୋକସଭାରେ ମନମନ୍ଥଙ୍କ ପ୍ରତିଦ୍ୱନ୍ଦ୍ୱୀ ଅପରାଜିତା ଷଡ଼ଙ୍ଗୀ ସ୍କୁଲ କଲେଜରେ ଟପର ଆଇଏଏସ୍ ଭାବେ ବି ରାଜଧାନୀକୁ କରିଥିଲେ ସବୁଜ ସୁନ୍ଦର। ବିଏମ୍ସି କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ଖୁବ୍ ପରିଚିତ ଥିଲେ ଅପରାଜିତା। 24 ଅପରାଜିତା ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଆଉ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ଏୟାରଲାଇନ୍ ପାଇଲଟ ମନମନ୍ଥ ରାଉତରାୟ। ମନମନ୍ଥଙ୍କ ପାଇଁ ସୁର ରାଉତରାୟଙ୍କ ଫ୍ୟାମିଲି ଡ୍ରାମା ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ କଂଗ୍ରେସ ଦଳ ଭିତରେ ଆରମ୍ଭ ହୋଇଯାଇଛି ଡ୍ରାମା। ଏହି ଭାଇରାଲ ଭିଡିଓ ବଢ଼ାଇଛି ସୁରଙ୍କ ମୁଣ୍ଡ ବ୍ୟଥା, ଯେଉଁଥିରେ ଦେଖିବାକୁ ମିଳିଛି ସୁର ବିଜେଡି ପ୍ରାର୍ଥୀ ମନମନ୍ଥଙ୍କ ପାଇଁ ପ୍ରଚାର କରୁଛନ୍ତି, ପୁଅ ପାଇଁ ଭୋଟ ମାଗୁଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ଏ ମାମଲା ପାଇଁ ପିସିସି ସୁରଙ୍କୁ ନୋଟିସ୍ ଜାରି କରିଛି। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି 24 ଉତ୍ତର ଦେବା ପାଇଁ ନୋଟିସ୍ରେ କୁହାଯାଇଛି। ଏହି ନୋଟିସ୍ ପଠାଇଛନ୍ତି ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା। ନୋଟିସ୍ର ଜବାବ ଦେବା ପୂର୍ବରୁ କିନ୍ତୁ ମିଡିଆରେ ଜବାବ ଦେଇଛନ୍ତି ସୁର। କହିଛନ୍ତି, ମୁଁ ଅନ୍ୟ ଦଳ ପାଇଁ ପ୍ରଚାର କରିନାହିଁ, କଂଗ୍ରେସରେ ଥିଲି, ମରିବା ପର୍ଯ୍ୟନ୍ତ କଂଗ୍ରେସରେ ହିଁ ରହିବି। ପୁଅ ପ୍ରାର୍ଥୀ ହୋଇଛି, ତେଣୁ ପୁଅ ପାଇଁ ପ୍ରଚାର କରିବି। ହାଇକମାଣ୍ଡକୁ ଏକଥା ଜଣାଇଦେବେ ବୋଲି ମଧ୍ୟ କହିଛନ୍ତି ସୁର। କଂଗ୍ରେସରେ ଏ ଡ୍ରାମା କିନ୍ତୁ ସହଜେ ଶେଷ ହେଲା ଭଳି ଲାଗୁନାହିଁ। ମନମନ୍ଥଙ୍କୁ ବାଜିରେ ଉତାରି ବିଜେଡି ତା ରଣନୀତି ଦେଖାଇ ସାରିଛି ଆଉ ଅପରାଜିତାଙ୍କ ପାଇଁ ଠିଆ କରିସାରିଛି ଏକ ବଡ଼ ବାଧା। ସୁର ଯଦି ମନମନ୍ଥଙ୍କ ପାଇଁ ଖୋଲାଖୋଲି ଭୋଟ ପ୍ରଚାର କରୁଛନ୍ତି, କଂଗ୍ରେସଠୁ ଅଧିକ କ୍ଷତି ସହିବ ଏଠି ବିଜେପି, ଯାହା ଆକଳନ କରାଯାଉଛି ରାଜନୈତିକ ଏହି ଦୃଶ୍ୟପଟରେ। କିନ୍ତୁ ଏବେ ନଜର କଂଗ୍ରେସ ଉପରେ। କଂଗ୍ରେସ ସୁରଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁଛି ନା କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।